ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଥିବେ ତାହେଲେ ଚ୍ୟାନେଲ୍କୁ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ କୋଶଳା ଶାଗର ତରକାରୀ କରିବି। ଏବେ କୋଶଳା ଶାଗକୁ ଭଲ ଭାବରେ ବାଛିକି ଧୋଇ ନେବା। ଏପଟରେ ମୁଁ କିଛି ପରିବାକୁ କାଟିକି ରଖିଥିଲି, ବାଇଗଣ ଆଉ ଆଳୁକୁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଏବେ ସିଝାଇ ଦେବା। ପରିବା ସିଝିବା ପାଇଁ ସେଥିରେ କିଛି ଲୁଣ ଦେବା, କିଛି ହଳଦୀ ଗୁଣ୍ଡ ଦେବା, ଗୋଟେ ବିଲାତିକୁ ସେଥିରେ ଦେଇଦେବା, ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେଇ ପରିବାର ପାଣି ମରିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ପରିବାର ପାଣି ବାହାରି ପଡ଼ିଛି ଆଉ ହାଲକା ସିଝି ବି ଯାଇଛି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଆଉ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ପରିବା ପୁରା ସିଝି ଯାଇଛି। ଏବେ ସେଥିରେ କାଟି ରଖିଥିବା କୋଶଳା ଶାଗକୁ ଦେଇଦେବା। ଶାଗକୁ ତରକାରୀରେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଶାଗ ଭଲ ଭାବରେ ସିଝିଯାଇଛି, ତାକୁ ବେଶୀ ସିଝାଇବାନି। ଏବେ ତରକାରୀକୁ ଅନ୍ୟ ଏକ ପାତ୍ରରେ ରଖିଦେବା, କଡ଼େଇକୁ ଗରମ କରି ସେଥିରେ କିଛି ତେଲ ଦେବା। ଯେହେତୁ କୋଶଳା ଶାଗ ତରକାରୀ ତ ବଡ଼ି ତ ନିଶ୍ଚୟ ବଢ଼ିବ, ସେଥିପାଇଁ ବଡ଼ିକୁ ଆଗେ ଭାଜି ନେବା। ଦେଖନ୍ତୁ ବଡ଼ି ଭାଜି ହୋଇଯାଇଛି, ଏବେ ତାକୁ ବାହାର କରିଦେବା ଆଉ କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେବା ପରେ ପଞ୍ଚଫୁଟଣ ଦେଇଦେବା, ଅଳ୍ପ ଜିରା ଦେବା ଆଉ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା, ସିଝାଇ ରଖିଥିବା ବିଲାତିକୁ ଦେଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ବିଲାତି ଭଲ ଭାବରେ କଷି ହୋଇଯାଇଛି। ଏବେ ତରକାରୀକୁ ପଘାରି ନେବା। ଏବେ ଭାଜି ରଖିଥିବା ବଢ଼ିକୁ ସେଥିରେ ଦେଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ କୋଶଳା ଶାଗ ତରକାରୀ। ଏହାକୁ ଆପଣ ବିନା ପିଆଜ ରସୁଣରେ ବି ବନେଇ ପାରିବେ, ଓଷା ବାରରେ ଏହାକୁ ଆପଣମାନେ ଅରୁଆ ଭାତ ସହିତ ବି ଖାଇପାରିବେ। ଆଜିର ଏହି କୋଶଳା ଶାଗ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।